53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ମହୁଲଡିହା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। 2 ତାରିଖ ଅପରାହ୍ନ 3ଟା ସମୟରେ ଘଟିଛି ଏହି ଅଭାବନୀୟ ଘଟଣା। ଘଟଣାରୁ ପ୍ରକାଶ ଯେ, କରଞ୍ଜିଆ ନିକଟସ୍ଥ ସିଙ୍ଗଡ଼ା ଗ୍ରାମର ଚନ୍ଦ୍ରକାନ୍ତ ନାୟକ ମା ପାଇଁ ଔଷଧ ନେବାକୁ ଠାକୁରମୁଣ୍ଡା ନିକଟସ୍ଥ ଚିରୁପଦା ଗ୍ରାମକୁ ଆସିଥିଲେ। ତାଙ୍କ ସହିତ ଥିଲା ବାବୁଲା ନାୟକ। ଉଭୟଙ୍କର ସମ୍ପର୍କୀୟ ଘର ସାତକୋଶିଆ ନିକଟରେ ଥିବାରୁ ମୋଟର ସାଇକେଲରେ ଯାଉଥିଲେ। ଚନ୍ଦ୍ରକାନ୍ତ ଓ ବାବୁଲା ଠାକୁରମୁଣ୍ଡାରୁ ସାତକୋଶିଆ ଅଭିମୁଖେ ଯାଉଥିବା ବେଳେ ଅପରାହ୍ନ 3ଟା ବେଳେ ମହୁଲଡିଆ ତିନିଟା ଉଚ୍ଚ ନିଆଯିବ ବିଦ୍ୟାଳୟ ନା ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରକାନ୍ତ ମୃତ୍ୟୁବରଣ କରିଥିବା ବେଳେ ଆହତ ବାବୁଲାକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ କରଞ୍ଜିଆ ସ୍ଥାନାନ୍ତର କରାଯାଇଛି। ଚନ୍ଦ୍ରକାନ୍ତ ବିବାହିତ ଏବଂ ତାଙ୍କର ଗୋଟେ ଛୋଟ ପୁଅ ଥିବା ଖବର ମିଳିଛି। ଦୁଃଖଦ ଖବର ଗ୍ରାମରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କାଳାନ୍ତର।